ଦେଖନ୍ତୁ ମୁଁ ଏଠି ଗୋଟେ କପ୍ ବିରିକୁ ବତୁରେଇକି ତାକୁ ଗ୍ରାଇଣ୍ଡିଂ କରି ନେଇଛି। ଏଥିରେ ସୁଜି ଦେଇନବା, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ଫେଣ୍ଟି ନବା। ଏବେ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନବା। ଜିରା 1 teaspoon ଦେଇନବା। ଅଦା, ଶୁଖିଲା ଲଙ୍କା ମୁଁ ଏଠି ନେଇଛି, ଆପଣ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ବେସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ ଦେଇନବା। ତାକୁ ସବୁଯାକ ମିକ୍ସ କରିନବା। ଏବେ ଆମେ ବରା ତିଆରି କରିନବା। ଟିକେ ପାଣି ହାତ ହୋଇକି ବରା ତିଆରି କରିନବା। ଦେଖନ୍ତୁ ଏମିତି ବରା କରିକି ଛାଣି ନବା। ତେଲ ଗରମ କରି ନେଇଛି, ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି, ଏବେ ଆମେ ବରା ଗୁଡ଼ିକ ଛାଣି ନବା। ଖିରି ବରାଟି ପ୍ରସ୍ତୁତ ହୋଇଯାଇଛି। ସବୁଯାକ ବରା ଛାଣି ନେଇଛି, କେତେ କ୍ରିସ୍ପି ହୋଇଛି ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଗୋଟେ ଗ୍ରାଇଣ୍ଡିଂ ଜାର୍ ନେବି, ପୁଦିନା ପତ୍ର ଦେଇନେବି, ତେନ୍ତୁଳି ତାର ମଞ୍ଜି କାଢ଼ି ନେଇଛି। ତେନ୍ତୁଳି ଜାଗାରେ ଆପଣ ଲେମ୍ବୁ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା 2, ଅଦା ଆଉ ରସୁଣ, ପାଣି ଦେଇନବା। ତାକୁ ସବୁଯାକ ଗ୍ରାଇଣ୍ଡିଂ କରିନବା। ଦେଖନ୍ତୁ ଆମର ଏବେ ଚଟଣିଟି ପ୍ରସ୍ତୁତ ହୋଇଗଲା। ଆମର ଏବେ ପ୍ରସ୍ତୁତ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ବିରି ବରାଟି, ତା ସହିତ ଚଟଣି ମଧ୍ୟ। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମା ଗରମ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।